ବିଜ୍ଞାପନରେ ଓଡ଼ିଶା ଚଳଚଞ୍ଚଳ, ହେଲେ ବାସ୍ତବରେ ମଣିଷ ପଣିଆ ପଙ୍ଗୁ। କାଲି ଜିତୁମୁଣ୍ଡା କଙ୍କାଳ କାନ୍ଧେଇଥିଲା, ବିଗତ ଦିନରେ ଦାନ ମାଝୀ ଶବ କାନ୍ଧେଇଥିଲେ, ଆଉ ଏବେ ବାଲେଶ୍ୱର ଖଇରାର ଏଇ ଦୃଶ୍ୟକୁ ଦେଖନ୍ତୁ। ନ୍ୟାୟ ପାଇଁ 12 କିଲୋମିଟର ସାଇକେଲରେ ବୁହା ହେଉଛି ଜଣେ ମହିଳାଙ୍କର ଶବ। ସାମାନ୍ୟ ଘର ତିଆରି କଳିରୁ ପଡ଼ୋଶୀ ହାଣିଦେଲା, ଜଣେ ମହିଳାଙ୍କର ଜୀବନ ଗଲା। ହେଲେ ମଲା ପରେ ବି ମୁକ୍ତି ମିଳିଲାନି। ଗୋଟିଏ ଗରିବ ପରିବାର ପାଇଁ କ'ଣ ଗୋଟିଏ ଶବବାହୀ ଗାଡ଼ି ଯୋଗାଇ ଦେବାକୁ ଆମ ସରକାର ବ୍ୟବସ୍ଥା ପାଖରେ ହୁଏତ ସାମର୍ଥ୍ୟ ନଥିଲା? ଯଦି ଥିଲା, ତେବେ କାହିଁକି ଶବବାହୀ ଗାଡ଼ିଟେ ମିଳିନଥିଲା? ନେତା ନେତାଙ୍କ ବାଟରେ, ପ୍ରଶାସନ ତା ବାଟରେ, ହେଲେ ଏପଟେ ସାଧାରଣ ଲୋକଟିଏ ନିଜ ପରିଜନଙ୍କ ଶବ ନୁହେଁ, ବରଂ ମୃତ ବ୍ୟବସ୍ଥାର ଶବ କାନ୍ଧେଇ ନେଉଛି। ସମସ୍ତଙ୍କ ପାଖରେ କେବଳ ଭୋଟ ବେଳେ ବଡ଼ ବଡ଼ ଭାଷଣ ଦେବାକୁ ସମୟ ଅଛି ସିନା, ସାଧାରଣ ଲୋକଙ୍କ ସମସ୍ୟା ଦୂର ପାଇଁ କିଏ ଆଗଭର ନୁହନ୍ତି। ଆପଣ ନ୍ୟାୟିକ ପ୍ରକ୍ରିୟା କଥା କହୁଛନ୍ତି, ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, ହେଲେ ଯେତେବେଳେ ଜଣେ ମହିଳାଙ୍କୁ ହତ୍ୟା କରାଯାଉଛି ଏବଂ ତାଙ୍କ ମୃତଦେହ ସାଇକେଲରେ ଝୁଲି ଝୁଲି ଯାଉଛି, ସେତେବେଳେ ସେହି ସବୁ ଯୋଜନା ରାସ୍ତା କଡ଼ରେ ମୁହଁ ମାଡ଼ି ମୁମୂର୍ଷୁ ଅବସ୍ଥାରେ ପଡୁଛି। ଏଇଟା କ'ଣ ଉନ୍ନତ ଓଡ଼ିଶାର ଚିତ୍ର? ପ୍ରଶାସନ ଆଖିରେ କନା ବାନ୍ଧିଛି, ଆଉ ନେତାମାନେ ଏସି ରୁମ୍ରେ ବସି ନୂଆ ନୂଆ ସ୍ଲୋଗାନ ଗଢୁଛନ୍ତି। ମନେ ରଖନ୍ତୁ, ଯେଉଁଦିନ ସାଧାରଣ ଲୋକର ଧୈର୍ଯ୍ୟ ସରିଯିବ ନା, ସେଦିନ ଏଇ ସାଇକେଲ ଚକା ତଳେ ଆପଣଙ୍କ ବ୍ୟବସ୍ଥା ଚୁରମାର ହୋଇଯିବ। ଲୋକଙ୍କ କାନ୍ଧରେ ବ୍ୟବସ୍ଥାର ଶବ ବୁହା ହେଉଥିବ, ଆଉ ବିଦେଶରେ ଲଜ୍ଜିତ ହେଉଥିବ ଆମ ମୁଲକ। ଆଉ କେତେ ଦାନ ମାଝୀ, ଆଉ କେତେ ଜିତୁମୁଣ୍ଡା ଏ ପ୍ରଶାସନ, ଏ ବ୍ୟବସ୍ଥା ଆମକୁ ଦେଖାଇବ?